ସ୍ଥାନୀୟ ଖଡ଼ାସିଂ ଅଞ୍ଚଳ ଅନ୍ତର୍ଗତ ଭରତ ବିହାର ନିବାସୀ ଅଶୋକ ମହାପାତ୍ର ସତର ବର୍ଷ ବୟସରେ ସେନାବାହିନୀରେ ନିଯୁକ୍ତି ପାଇଥିଲେ ସେନାରେ ନିଯୁକ୍ତି ପାଇବା ପରେ ସେ ଦେଶର ବହୁ ସୀମାନ୍ତ ବୋର୍ଡ଼ରଗୁଡ଼ିକରେ ସୈନ୍ୟ ରୂପେ କାର୍ଯ୍ୟ କରି ବିଭିନ୍ନ ସମସ୍ୟା ଓ କଷ୍ଟକୁ ପାର କରି ସେ କ୍ୟାପ୍ଟେନ୍ ପଦବୀରେ ନିଯୁକ୍ତି ପାଇଥିଲେ ଦୀର୍ଘ ଚଉତିରିଶ ବର୍ଷରୁ ଉର୍ଦ୍ଧ୍ୱ ସମୟ ସେନାରେ କାର୍ଯ୍ୟରତ ରହିବା ପରେ ବର୍ତ୍ତମାନ ଏକାବନ ବର୍ଷ ବୟସରେ ଅବସର ଗ୍ରହଣ କରି ନିଜ ଜନ୍ମ ମାଟିରେ ପହଞ୍ଚିଥିଲେ ଏହି ଅବସରରେ ଶ୍ରୀ ମହାପାତ୍ରଙ୍କୁ ଆଜି ଅଞ୍ଚଳବାସୀଙ୍କ ସହ ଆଞ୍ଚଳିକ ସୋସାଇଟି ଓ ସମାଜସେବୀ ସଂଗଠନ କାହ୍ନା ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ପୂଜାର୍ଚ୍ଚନା ଧୂପ ଦୀପ ଜଳି ବନ୍ଦାପଣା ସହ ବାଣ ଫୁଟାଇ ବାଜା ଶଙ୍ଖର ରୋଷଣୀ କରି ନିଜସ୍ୱ ବାସଭବନ ସମ୍ମୁଖରେ ସମ୍ବର୍ଦ୍ଧନା ଜଣାଇଥିଲେ এনেই অশোক মহ সীমান্ত অঞ্চলৰে কাৰ্যৰত ৰশৰ সুৰক্ষা কৰিলে দীৰ্ঘ চৌত্ৰিশ বৰ্ষ কাৰ্য কৰি দেশৰ প্ৰথম নাগৰিক মহম পূৰ্বত ৰাষ্ট্ৰপতি ৰামনাথ কোবিন্দৰ মহমহিম ৰাষ্ট্ৰপতি শ্ৰীমতী দ্ৰৌপদী মুৰ্মু দ্বাৰা বীৰত্বৰ পুৰস্কাৰ প্ৰাপ্তি কৰি भारत मतार सेवा वर्तमान मोर निज़ गाँ जन्मस्थली ब्रह्मपुर को रिटर्न आसली मु चौतीस बर्ष बयसरेत चौती चकूस से चकरी बयस टोटल मु चौदा रे चाकरी कर राज्य चाकरी चकरी मोर चाइना बॉर्डर और पाकिस्तान बॉर्डर और भूटान बॉर्डर महत्वपूर्ण जगह या जमती कि आपण मैंने जाथे মণিপুর নাগাল্যান্ড সিকিম আসাম লাস্ট মু হিমাচল প্রদেশ রু আসলি হাইল্টিচ্যুড এরিয়ার যেটা কি নাইন থাউজেন্ড এবাইট অমর সোসাইটি আসমস্ত ব্যক্তিবৃন্দ যে মতে এই উৎসাহের ସାହାଯ୍ୟ କରିଛନ୍ତି ଆଉ ଯୋଗଦାନ ଦେଇଛନ୍ତି ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଆଉ ସମସ୍ତେ ଯେଉଁ ଏଇ ଉତ୍ସାହରେ ଯୋଗ ଦେଇ ଏହି କାର୍ଯ୍ୟ କାର୍ଯ୍ୟକ୍ରମଟାକୁ ଟିକିଏ ବଢ଼େଇକି ରଖିଛନ୍ତି ସେଥିପାଇଁ ସେମାନଙ୍କୁ ପୁଣି ଆଉଥରେ ଧନ୍ୟବାଦ କରୁଛି କାନା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି ଅବସରରେ ଶ୍ରୀଯୁକ୍ତ ମହାପାତ୍ରଙ୍କ ଧର୍ମପତ୍ନୀ ସୁଜେତା ମହାପାତ୍ର କହିଛନ୍ତି ଯେ ଦୀର୍ଘ ବର୍ଷ ମଧ୍ୟ କୌଣସି ପ୍ରକାର ଅଘଟଣ ନ ହୋଇ ସୁସ୍ଥ ରୂପେ ଫେରିଆସିଥିବା ନେଇ ଶ୍ରୀଯୁକ୍ତ ମହାପାତ୍ରଙ୍କ ଧର୍ମପତ୍ନୀ ସୁଜେତା ମହାପାତ୍ର ଭାବ ବିବର ହୋଇ ମତ ପ୍ରକାଶ କରିଥିଲେ ଏହି କାର୍ଯ୍ୟକ୍ରମରେ ମହାପାତ୍ରଙ୍କ ପରିବାରବର୍ଗ ତଥା

সবসক্রাইব এবং ফলো করুন গঞ্জাম সমাচার ফেসবুক ইউট্যুব টুইটর পেজ কু অধিক ভিজিট করুন আমা ওয়েবসাইট ডব্লু